ଏହି ମୂର୍ତ୍ତି ନିକଟରୁ ମିଳିବ ବାର ହାତର ଖଣ୍ଡା, ଆଉ ଶେଷ ହେବ କଳିଯୁଗ। ହଁ ଆଜ୍ଞା, ମାଳିକାରେ ବର୍ଣ୍ଣିତ ରହିଛି ଏହି ସ୍ଥାନ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହି ସ୍ଥାନର ଚିହ୍ନ ବନ ହଜିଗଲାଣି। ଦିନକୁ ଦିନ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଆମେ କହୁଛୁ ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ନିହିତ କ୍ଷେତ୍ର ଗହୁରା ଟିକିରି ପୀଠର କଥା। ଐତିହାସିକ ପୃଷ୍ଠଭୂମି ଓ ଇତିହାସର ମୁଖ ସାକ୍ଷୀ କହିଲେ ଗହିରା ଟିକିରି। 2016 ମସିହାରେ ଧାମନଗର ବ୍ଲକ ମୁସାଫାପୁର ପଞ୍ଚାୟତ ଅଧୀନରେ ଥିବା ଐତିହାସିକ ଗହିରା ଟିକିରିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲା। ଏହାରି ଭିତରେ 8 ବର୍ଷ ବିତିଗଲାଣି, ହେଲେ ସେତେବେଳର ଖୁସି ଏବେ ଧୀରେ ଧୀରେ ମିଳେଇବାକୁ ବସିଲାଣି। ଆପଣ ଜାଣିଥିବେ ମାଳିକା ବନିତ ଓ ଐତିହାସିକ କ୍ଷେତ୍ର ଗହିରା ଟିକିରି ପୀଠ ହେଉଛି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁସ୍ଥଳୀ। ରାଜା ମୁକୁନ୍ଦ ଦେବ ଯୁଦ୍ଧରେ ଏହିଠାରେ ହିଁ ଜୀବନ ହାରିଥିଲେ। ତାଙ୍କର ସମାଧି ଏଠାରେ ହିଁ ରହିଛି, ଆଉ ସେହି ସମାଧି ସ୍ଥଳକୁ ଗହିରା ଟିକିରି ନାମରେ ସମସ୍ତେ ଜାଣନ୍ତି। ସେହି ସ୍ଥାନ ଓଡ଼ିଶାର ବୀରତ୍ୱ ଓ ପରାକ୍ରମର ଗାଥା ଗାଇଥାଏ। ମାନେ ଯୁଦ୍ଧ କ୍ରସ୍ ଫାୟାର୍ରେ, ମାନେ ଆଫଗାନ ଏବଂ ତାଙ୍କର ବିଦ୍ରୋହୀ ରାମଚନ୍ଦ୍ର ଦେବ ଉଭୟଙ୍କର କ୍ରସ୍ ଫାୟାର୍ରେ ସେ ସେଠି ଲଢ଼େଇ କରିକି ମୃତ୍ୟୁବରଣ କରିଥିଲେ। ତାପରେ ଓଡ଼ିଶା ଆଫଗାନଙ୍କ ଅଣ୍ଡରକୁ ଚାଲିଯାଇଥିଲା, ଓଡ଼ିଶା ସ୍ୱାଧୀନତା ହରାଇ ଦେଇଥିଲା। ସେବେଠାରୁ ଓଡ଼ିଶା ତା'ର ସ୍ୱାଧୀନତା ହରାଇ ଦେଇଛି। ଆଫଗାନ ଆସିଲେ, ତାପରେ ମୋଗଲ ଆସିଲେ, ମୋଗଲ ପରେ ବ୍ରିଟିଶ ଆସିଲେ, ଓଡ଼ିଶା ଆଉ ସ୍ୱାଧୀନତା ପାଇଲାନି। ସେ ଯେତେବେଳେ ଏଇ ଜାଗାରେ ତାଙ୍କର ପରାସ୍ତ ହେଇକି ଗୋଟେ ଇତିହାସର ମୋଡ଼ ପରିବର୍ତ୍ତନ ହୋଇଗଲା, ଆମେ ପରାଧୀନ ହୋଇକି ରହିଗଲେ, ମାନେ ବ୍ରିଟିଶ ଆସିବାର 300 ବର୍ଷ ପୂର୍ବରୁ ଆମେ ପରାଧୀନ ହେଲେ। ଆଉ ଏହାର ଉନ୍ନତି ପାଇଁ ସରକାରଙ୍କ ବା ପ୍ରଶାସନ ତରଫରୁ ଅଦ୍ୟାବଧି କିଛି ବ୍ୟବସ୍ଥା କରାଯାଇନି। 1947 ମସିହାରେ ସ୍ୱାମୀ ଅରୂପାନନ୍ଦଙ୍କ ସହାୟତାରେ ଗୋଟେ ବିଶାଳ ଯଜ୍ଞ ଏଠି କରାଯାଇଥିଲା। ସେହି ସମୟରେ ମନ୍ତ୍ରୀ ଏବଂ ବିଧାୟକମାନେ ଏଠି ଆସି ଏଠି ଗୋଟେ ମୁକୁନ୍ଦ ଦେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଆଜି ସେ ଜରାଜୀର୍ଣ୍ଣ ଏବଂ ଅବହେଳିତ ଅବସ୍ଥାରେ କୁକୁର ଏବଂ ବୁଲା ଗୋରୁ ଗାଈଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଆଉ ଏହାର ଯେଉଁ ଆଖପାଖ ଯେଉଁ ଚାଷ ଫିଲ୍ଡ ଥିଲା, ଯେଉଁ ଗୈରାଟିକିର ଯେଉଁ ସ୍ଥାନ ଗୁଡ଼ିକ ଥିଲା, ତାକୁ ଯେଉଁ ଅଞ୍ଚଳବାସୀଙ୍କ ଦ୍ୱାରା ଜବରଦଖଲ ଅଛି, ଏବଂ ପାଖରେ ମଧ୍ୟ ନିକଟରେ 2 ପୋଖରୀ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଏବଂ ଜବରଦଖଲ କବ୍ଜାରେ ମଧ୍ୟ ରହିଛି। ତା ସହ ମାଳିକା ବର୍ଣ୍ଣିତ ଗହିରା ଟିକିରିର କିମ୍ବଦନ୍ତୀ କିଏ ବା ନ ଜାଣେ। ଗହିରା ଟିକିରିର ଏହି ଅର୍ଜୁନ ଗଛ ମୂଳରେ ଥିବା ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ସମୟରେ ହନୁମାନ ମୂର୍ତ୍ତି ଆଜି ବି ପୂଜା ପାଉଛନ୍ତି। ଲୋକଙ୍କ କହିବା କଥା ଏହି ମୂର୍ତ୍ତି ନିକଟରୁ 12 ହାତ ଖଣ୍ଡା ବାହାରିବ, କଳିଯୁଗ ସମାପ୍ତ ହେବ। ତାହାର ଅର୍ଥ କିଛି ବି ହୋଇପାରେ, ହେଲେ ଅର୍ଜୁନ ଗଛ ଆଉ ରହିବ ନାହିଁ। ଏପଟେ ଅର୍ଜୁନ ଗଛ ମୂଳେ ପ୍ରତିଷ୍ଠା ହୋଇଥିବା ଉତ୍କଳର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତି ବି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ମରିଚିକାମୟୀ କ୍ଷେତ୍ର ଗହିରା, ତେଣୁ ଯେତେବେଳେ ଆମର କବିବର ରାଧାନାଥ ରାୟ, ଅନ୍ୟାନ୍ୟ କବି, ଗାଳ୍ପିକ, ଉପନ୍ୟାସିକ ଏହାର ଗୁରୁତ୍ୱ ପ୍ରଦାନ କରୁଛନ୍ତି ଏବଂ ଏ ଜିନିଷ ଗୁରୁତ୍ୱ ଦେଇ ଆସିଛନ୍ତି, ସେତେବେଳେ ଆମର ଏ ପୀଠ, ଐତିହାସିକ ପୀଠ, ଯିଏକି ଆମର ଇତିହାସ ପୃଷ୍ଠା ମଣ୍ଡନ କରୁଛି, ସେତେବେଳେ ଏଠି ଯେଉଁ ମୁକୁନ୍ଦଦେବଙ୍କର ଯେଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ଛାତ ଯେଉଁ ଫାଟିଲାଣି, ପାଣି ଗଡ଼ିଲାଣି, କିନ୍ତୁ ଏକୁ କାହାରି ନିଘା ନାହିଁ, କେହି ନଜର ମଧ୍ୟ ନାହିଁ, ନା ସରକାରଙ୍କ ଅଛି, ନା ପବ୍ଲିକ ଲୋକଙ୍କର ଅଛି। ଏଠାରେ ମାଳିକା ବନିତ ଅର୍ଜୁନ ଗଛ ରହିଛି, ହେଲେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯାହା କରିବା କଥା ପ୍ରଶାସନ ତାହା ନକରି ନୀରବ ବସିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାଇକ୍ ପଡ଼ିବ।